ସନ୍ଦେହଜନକ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାରେ ପଡ଼ି ରହିଛି ମୃତଦେହ। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ଜାଡ଼ିପୁର ଗାଁର ଗୁରୁଦେବ ବରାଳ। ନିକଟସ୍ଥ ପଲ୍ଲୀ ଗାଁର କିଶୋର ବରାଳଙ୍କ ବଗିଚାରୁ ଫୁଲ ତୋଳିବା ସମୟରେ ବିଦ୍ୟୁତ ଆଘାତ ଲାଗି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବ୍ରହ୍ମଗିରି ଓ ଡେଲାଙ୍ଗ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ସନ୍ଦେହଜନକ ଅବସ୍ଥାରେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାରେ ପଡ଼ି ରହିଛି ମୃତ ବ୍ୟକ୍ତିଙ୍କ ଶରୀର। ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାରେ ପଡ଼ି ରହିଛି ଶରୀର। ମୃତ ଜଣକ ହେଉଛନ୍ତି ସ୍ଥାନୀୟ ଜାଡ଼ିପୁର ଗାଁର ଗୁରୁଦେବ ବରାଳ। ନିକଟସ୍ଥ ପଲ୍ଲୀ ଗାଁର କିଶୋର ବରାଳଙ୍କ ବଗିଚାରୁ ଫୁଲ ତୋଳିବା ସମୟରେ ବିଦ୍ୟୁତ ଆଘାତ ଲାଗି ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବ୍ରହ୍ମଗିରି ଓ ଡେଲାଙ୍ଗ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ।